नमस्कार, ମୁଁ ସୌମେନ୍ଦ୍ର କୁମାର ଦାସ। ଆଜି ମୁଁ ଏବଂ ମୋର ବାନ୍ଧବୀ ଡକ୍ଟର ସୁଚିସ୍ମିତା ସାହୁ ଆପଣମାନଙ୍କୁ କିଛି ସମୟ ହସାଇବା ପାଇଁ ପ୍ରସ୍ତୁତ କରୁଛୁ ଏକ ଯୁଗଳବନ୍ଦୀ ବ୍ୟଙ୍ଗ କବିତା, ଯାହା ଆଜି ଆମେ ଆପଣମାନଙ୍କୁ ପଢ଼େଇକି ଶୁଣେଇବୁ ଏବଂ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ସୁଚିସ୍ମିତା ସାହୁ। ଆଜିର କବିତାର ଶୀର୍ଷକ ପ୍ରଶଂସା। ମିନ୍ତ୍ରାରେ ଦେଖିଲି ଗୋଟେ ଅଫର 1199 ଟଙ୍କାର ଡ୍ରେସ୍ ଉପରେ ଡିସ୍କାଉଣ୍ଟ ମିଳୁଛି 1200 ଟଙ୍କାର। 1200 ଟଙ୍କାର। ସ୍ୱଭାବରେ ମୁଇଁ କାଙ୍ଗାଳି ପାରିଲିନି ନିଜ ଲୋଭ ସମ୍ଭାଳି ଡ୍ରେସ୍ର କଲର ସାଇଜ ନ ଦେଖି ଡାହାଣୀ ପରିକା ଅର୍ଡର କଲି। ପହଞ୍ଚିଲା ଡ୍ରେସ୍ ମୋ ଘରେ ଦେଖିକି ଖୁସି କହିଲେ ନ ସରେ। ସଙ୍ଗେ 1 ଟଙ୍କା ପାଇ ବୋନସ ଦେହ ମନ ଆତ୍ମା ଏକାଠି ଦୋଷ। ବୈଶାଖ ମାସ କଙ୍କିଟେ ପରି ଦିଶୁଥିଲା ଚେହେରାଟି ମୋହରି। ଲକଡାଉନରେ ମନ ଇଚ୍ଛା ଖାଇ ଭାବିଥିଲି ଦିନେ ବୋଇତାଳୁଟାକୁ ମିଶି ଦେବି ପଛେଇ। ଡବଲ ଏକ୍ସେଲ ସାଇଜ ଦେହରେ ଡ୍ରେସ୍ଟା ମୋର ଗଳେଇ ଦେଇ ଶୁଣିବାକୁ ସ୍ୱାମୀଙ୍କ ମୁଖର ପ୍ରଶଂସା ବାତ୍ୟା ବେଗରେ ମୁଁ ମାଡ଼ି ଚାଲିଲି। ରାଜହଂସୀ ପରି ଚାଲିମ ଦେଖି ଭାବିଲି ସ୍ୱାମୀର ଲାଗିବ ନିଶ୍ଚୟ ଆଖି। ଫଟା କପାଳକୁ ଜୁଟିଛି ଏମିତି ସ୍ୱାମୀ, ସ୍ୱାମୀ ନୁହେଁ ତ ଅଟେ ଗ୍ରହ ଶନି। ଏମିତି କଲେ ଯେ ମୋର ପ୍ରଶଂସା, କ୍ଷଣିକରେ ମୋର ଉଡ଼ିଲା ହଂସା। ବାହା ହେଇ ଏଇ ନିଆଁ ନଗାକୁ ସବୁ ସୁଖ ମୋର କଲା ଚୁଲିକୁ। ରହରେ ଆଜି ତୁ ଯୋଗଣୀ ଝିଅ, ଏମିତି ଭଲକେ 2 ପାନ ଦେବି ଲାଙ୍ଗୁଡ଼ରେ ତୋର ଲାଗିବ ନିଆଁ। ସ୍ଥିର କଲି ମୁଁ ହୋଇ ନିଶ୍ଚୟ, ୟାକୁ ଛାଡ଼ପତ୍ର ଦେବାଟ ଥୟ। ଏବେ ମୁଁ ମୋ ପାଠ ଆରମ୍ଭ କରିବି। ଦୂରରୁ ଦେଖିଲି ଘରଣୀ ମୋର ଆସନ୍ତି ମୋ ଆଡ଼େ ହୋଇ ତରତର। ତାଙ୍କ ତରତର ଚାଲିରୁ ଲାଗୁଛି ସତେ ଲଙ୍କା ଗଛ ଭୂଇଁରୁ ଉପୁଡ଼ି ପବନେ ଆକାଶେ ଉଡ଼ୁଛି। ପାଖକୁ ଆସି ଚାହିଁ ମୋ ମୁହଁ, କହୁଛନ୍ତି ନୂଆ ଡ୍ରେସ୍ଟେ ପିନ୍ଧିଛି କେମିତି ଲାଗୁଛି କୁହ। ଆପାଦ ମସ୍ତକ ଦର୍ଶନ କରି ଦୁଇ ଆଖି ମୋର ଗଲା ବାହାରି। ଡ୍ରେସ୍ଟାକୁ ପିନ୍ଧି ଧରଣୀ ମୋର ଦିଶୁଥିଲା ସତେ କିସ୍କିନ୍ଧ୍ୟା ସୁନ୍ଦରୀ। ଦେଖି ତାକୁ ହୋଇ ଭାବ ବିଭଳେ, ରୂପ ଲାବଣ୍ୟକୁ ଅତି ଯତନରେ ବଖାଣିଲି ନିଜ କବିତା ଛଳେ। ଆହା ମୋ ଘରଣୀ କି ଉପମା ଦେବି ରୂପ ଲାବଣ୍ୟକୁ ତୋର, ପାଦଠୁ ମସ୍ତକ ଗୋଟାପଣେ ମତେ ଦିଶୁଛୁ ଛତ୍ର ବଜାର। ଗାଲ ଦୁଇ ଗୋଟି ଲାଗୁଛି ଦୂରରୁ ତୋଟାପାଲି ଆମ୍ବ ସତେ, ହେଲେ ତୋ ଗାଲର ମେଞ୍ଚା ମେଞ୍ଚା ବ୍ରଣ ଦେଖିକି ଲାଗୁଛି ତୋ ବିଦ୍ୟାରାଣ। ଆମ୍ବରେ ଲାଗିଛି ପୁଳା ପୁଳା ପୋକ କେତେ। ବାମ ଆଖି ତୋର ଦିଶୁଛି ଅଙ୍ଗୁର ଦକ୍ଷିଣ ଯେ ଜାମୁ କୋଳି, ହେଲେ ତା ଉପରେ ଭ୍ରୁଲତା ଦୁଇଟା ଲାଗେ ସମ୍ବାଳୁଆ ଭଳି। ବିଦେଶୀ ଝୁଡଙ୍ଗ ପରି ତୋର କେଶ ଉଡୁଅଛି ଫର ଫର। ଛଚେନ୍ଦ୍ରା ପରି ତୋ ବାହାଡା ଦାନ୍ତ ଦେଖି ଲାଗୁଅଛି ମନେ ଡର। ନାଲି ଓଠରେ ତ ଏତେ ଫଟା ଦାଗ ଦେଖି ମତେ ଯାହା ଲାଗୁଛି, ଲାଲ ଟହ ଟହ ଟମାଟୋ ବସ୍ତାଟା ଏକଦମ ସଢି ଯାଇଛି। ବିଶ୍ୱାସ କରିବୁ କଥାକୁ ମୋର, ଦୁଇ ଆଖି ଛୁଇଁ କହୁଛି ସତ।
विश्वास करिबु कथा को मोर दुई आखि छुई कहूची सत कंकी भली देहे ड्रेस टाकू पिंधि लागुछु पाळभूत कंकी परी देहे ड्रेस टाकू पिंधि लागुछु पाळभूत शुणी मो पाखरु कटाक्ष बाणी रागे गर गर हेले भरणी शुणी मो पाखरु कटाक्ष बाणी रागे गर गर हेले भरणी धाई गले सिए रोष घर को धाई गले सिए रोष घर को दुई हाथे धरी छाचुणी पनिकी माड़ी आसिले से मुआड़ धाई गले से रोष घर को दुई हाथे धरी छाचुणी पनिकी माड़ी आसिले से मो आड़ को स्त्रींकर उग्र चंडिका मूर्ति देखी मने मोर जागिला भीति स्त्रींकर उग्र चंडिका मूर्ति देखी मने मोर जागिला भीति की करिबी बोली भाबी मुंडटा मोहर जाउची घुरी आजी घरणीक पनिकी चोटरे आजी घरणीक पनिकी चोटरे पैतृक प्राण मो जीव बाहर दुई कर जोड़ी पाद तले पड़ी दुई कर जोड़ी पाद तले पड़ी कहले दोषम करग क्षमा तू ही दुर्गा देवी चंडी कात्यायनी जानी नथिली भी तोर महिमा दुई कर जोड़ी पाद तले पड़ी कहली दोषम करग क्षमा तू ही देवी दुर्गा चंडी कात्यायनी जानी नथिली भी तोर महिमा जहा तो कहबो ताहा मु करिबी कहू अछि छुई दुई आखि की जहा तो कहबो ताहा मु करिबी कहू अछि छुई दुई आखि की प्रसन्न हुओ गो घरणी मोहर प्रसन्न हुओ गो घरणी मोहर तेज अभिमान रख। धन्यवाद। कविता के आज ये सरला आशा आपको भल लगे मतामत देवा भूलें।